ବନ୍ଦେ ଉତ୍କଳ ଜନନୀ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଆର୍ ପି ବ୍ଲଗ୍। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ସମୟ ହେଉଛି 7ଟା। ତ ଫ୍ରେଣ୍ଡସ୍, ଆଜି ମାନେ ଆଜିର ଦିନ ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ସୌଭାଗ୍ୟ ଦିନ, କାହିଁକିନା ଏହିଭଳି ଦିନରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଣତ ହୋଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଉଠିକରି ବ୍ରସ୍ କରି ସାରିଲିଣି ଏବଂ ବ୍ରେକଫାଷ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏହିଭଳି ଦିନରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ମାନେ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଣତ ହୋଇଛି। ତ ସେଥିପାଇଁ ମୁଁ କିଛି ଭାବିଲି, କିଛି ୟୁନିକ୍ କରିବି ଏବଂ ମୁଁ ଉତ୍କଳ ଦିବସର ଗୋଟିଏ ବ୍ଲଗିଂ କରିବି। ତ ଫ୍ରେଣ୍ଡସ୍, ଏହି ଉତ୍କଳକୁ ଏକ ଉତ୍କଳ ରାଜ୍ୟ ରୂପେ ପରିଣତ କରିବା ପାଇଁ ଅନେକ ମହାତ୍ମାଙ୍କର ହାତ ଅଛି, ତାଙ୍କୁ ଆମେ ଆଜି ମନେ ପକାଇବା। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର, ଅନେକ ମହାତ୍ମା ଅଛନ୍ତି ଯାହା ପାଇଁ ଆମ ଉତ୍କଳ ଏକ ଉତ୍କଳ ରୂପେ ମାନ୍ୟତା ପାଇଅଛି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଉତ୍କଳ ଦିବସ ପାଳନ କରନ୍ତୁ, ମୁଁ ମଧ୍ୟ ଉତ୍କଳ ଦିବସ ପାଳନ କରିବି। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଏଠାରେ ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।